ରାସ୍ତା କଡ଼ରେ ବାଇକ୍ ଛିଡ଼ା ହୋଇଛି, ଆଉ ରାସ୍ତା ପାଖରେ ମାତାଲ ଶିକ୍ଷକ ଗଡ଼ୁଛନ୍ତି, ତାହା ପୁଣି ଫୁଲ୍ ସ୍କୁଲ ୟୁନିଫର୍ମରେ। ଦର୍ଶକ ବନ୍ଧୁ ଦେଖନ୍ତୁ ଏ ଦୃଶ୍ୟକୁ, ଆମ ସାର୍ ଏତେ ମାତ୍ରାରେ ପିଇଛନ୍ତି ଯେ ପୁରା ବେହୋସ ହୋଇ ରାସ୍ତା କଡ଼ରେ ଗଳି ପଡ଼ିଛନ୍ତି। ଗାଡ଼ି ନମ୍ବର OD03N7482। ବାସ୍ ଏଇ ଗାଡ଼ିରେ ବସି ଆସିଲେ, ଜୋର ନିଶା ହେବାରୁ ରାସ୍ତା କଡ଼ରେ ଗଳି ପଡ଼ିଲେ। ଶିକ୍ଷକଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କ'ଣ ସ୍କୁଲର ୟୁନିଫର୍ମ ପିନ୍ଧିକରି କାହିଁକି ଆଜ୍ଞା ମଦ ପାଣି ପିଇକରି ଏନ୍ତା ରୋଡ଼ ରାସ୍ତାରେ ପଡ଼ୁଛନ୍ ଆଜ୍ଞା? ଆପଣ ଗୋଟେ ଶିକ୍ଷକ ଭରି ଆଜ୍ଞା, ଆଉ ଆପଣ ଯଦି ମଦ ପାଣି ପିଇକରି ଏନ୍ତା କରିବେ ବୋଲେ ଛୁଆମାନେ କେନ୍ତା ପାଠ ପଢ଼ୁଥିବେ? ସେ ମଦ ପିଇ ମାତାଲ ହେଲେ ଶିକ୍ଷକ, ସ୍କୁଲ ଯିବାବେଳେ ରାସ୍ତା କଡ଼ରେ ଏମିତି ପଡ଼ିଲେ ଯେ ରାସ୍ତାରେ ଯିଏ ଗଲା ସିଏ ଦେଖିଲା। ଆଉ ଏ ହେଉଛନ୍ତି ମାତାଲ ଜଣେ ସହକାରୀ ଶିକ୍ଷକ। ଭିଡ଼ିଓରେ ଦେଖାଯାଉଥିବା ଏହି ଶିକ୍ଷକ ଜଣକ ହେଲେ ପାଟଣାଗଡ଼ ଉପଖଣ୍ଡ ସହକାରୀ ଶିକ୍ଷକ ଖକେଶ୍ୱର ବାଲେ ବିଡ଼ିଆ। ମଙ୍ଗଳବାର ଦିନ 11 ସମୟରେ ପାଟଣାଗଡ଼ ପଦ୍ମପୁର ରାସ୍ତାର ଚିକିଟାମାଳ ଛକଠାରେ ଏମିତି ମାତାଲ ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଭିଡ଼ିଓ କରିଥିଲେ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ନେଇ ସମ୍ପୃକ୍ତ ଶିକ୍ଷକ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ବଲାଙ୍ଗୀର ପାଟଣାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।